ଦୁବାଇର କିଙ୍ଗ ଶେଖ୍ ମହମ୍ମଦ ବିନ୍ ରାଶିଦ ଅଲ୍ ମକ୍ତୁମଙ୍କ ଇଚ୍ଛାରେ ବୁର୍ଜ ଅଲ୍ ଆରବର କନଷ୍ଟ୍ରକ୍ସନର କାମ ଚାଲୁଥିଲା। ଏହି ବିଲ୍ଡିଂ ଦୁବାଇର ରୁଲର ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା, କାରଣ ଏହି ବିଲ୍ଡିଂ ପୁରା ଦୁନିଆରେ ଦୁବାଇକୁ ଏକ ଅଲଗା ପ୍ରକାର ଇମ୍ପ୍ରେସନ ଦେଇଥାନ୍ତା ଏବଂ ଦୁବାଇର ଫ୍ୟୁଚର ମଧ୍ୟ ଏହି ବିଲ୍ଡିଂ ଉପରେ ନିର୍ଭରଶୀଳ ଥିଲା। 1053 ଫୁଟ ଉଞ୍ଚା ଦୁନିଆରୁ ସବୁଠାରୁ ଉଞ୍ଚା ହୋଟେଲ ନିର୍ମାଣ କରିବାର ସ୍ୱପ୍ନ ଦେଖିଥିଲେ ଶେଖ୍ ମହମ୍ମଦ ବିନ୍ ରାଶିଦ ଏବଂ ଏହି ହୋଟେଲ ନିର୍ମାଣ ପାଇଁ ଦୁବାଇର ପୁରା ଖଜାନାକୁ ଖୋଲି ରଖିଥିଲେ। କୌଣସି ପ୍ରକାରର ପଇସାର ଚିନ୍ତା ନଥିଲା। ହେଲେ ତାଙ୍କୁ ଯେଉଁ ଜିନିଷ ଦରକାର ଥିଲା, ତାହାକୁ କମ୍ପ୍ଲିଟ୍ କରିବା ବହୁତ ଆବଶ୍ୟକ ମଧ୍ୟ ଥିଲା। ଦ୍ୱନ୍ଦ୍ୱ ଏଇଟା ନଥିଲା ଯେ ଦୁନିଆରୁ ସବୁଠାରୁ ଉଞ୍ଚା ହୋଟେଲ ତିଆରି କରିବା। ଦ୍ୱନ୍ଦ୍ୱ ତ ଏଇ ଥିଲା ଯେ ଏହି ଉଞ୍ଚା ହୋଟେଲ ପାଣିରେ ତିଆରି କରିବାର ଥିଲା। କନଷ୍ଟ୍ରକ୍ସନ ଟିମ୍ ପୁରା ଦିନ ରାତି ଏକ କରି ଦୁବାଇର ଜମିନଠୁ 1300 ଫୁଟ ଦୂର ସମୁଦ୍ରରେ ପଥର ସାହାଯ୍ୟରେ ପାଣିରେ ଏକ ଦ୍ୱୀପ ସିନା ତିଆରି କରିଦେଲା, ହେଲେ ଯେମିତି ସେଠି କନଷ୍ଟ୍ରକ୍ସନର କାମ ଷ୍ଟାର୍ଟ ହେବାର ଥିଲା, ସେମିତି ଏକ ଏମିତି ଘଟଣା ଘଟିଲା, ଯାହା ଇଞ୍ଜିନିୟରମାନଙ୍କ ନିଦ ଉଡ଼ାଇ ଦେଇଥିଲା। ଏକ ଜୋରଦାର ସମୁଦ୍ର ଝଡ଼ ଆସିଥିଲା ଏବଂ ସେହି ଝଡ଼ର ଇଣ୍ଟେନ୍ସିଟି ଏତେ ଥିଲା ଯେ ସେ ଆର୍ଟିଫିସିଆଲ ଆଇଲ୍ୟାଣ୍ଡର ପଥରକୁ ବି ହଲେଇ ଦେଇଥିଲା ଏବଂ ପ୍ରବଳ ନୋକସାନ କରାଇଥିଲା। ଏବେ ସମସ୍ତେ ଚିନ୍ତାରେ ପଡ଼ିଗଲେ, କାରଣ ଯେଉଁ ସାମାନ୍ୟ ବାତ୍ୟା ପଥର ନିର୍ମିତ ଆଇଲ୍ୟାଣ୍ଡକୁ କ୍ଷତିଗ୍ରସ୍ତ କରିଦେଲା, ସେ ପରେ ପୁଣି ଏତେ ବଡ଼ ବିଲ୍ଡିଂକୁ କେମିତି ଛାଡ଼ିବ? ଆର୍ଟିଫିସିଆଲ ଆଇଲ୍ୟାଣ୍ଡରେ ଦୁନିଆର ସବୁଠାରୁ ବଡ଼ ହୋଟେଲ ଏବେ ନାକାମ ଭଳି ଦେଖାଯାଉଥିଲା ଏବଂ କନଷ୍ଟ୍ରକ୍ସନର କାମ ହୋଲ୍ଡରେ ଚାଲିଯାଇଥିଲା। ଠିକ୍ ସେହି ସମୟରେ ଜଣେ ଇଞ୍ଜିନିୟର ଏକ ସଲ୍ୟୁସନ୍ ଶୋ କଲେ, ଯାହାକି ଯେତେ ବଡ଼ ଝଡ଼, ତୋଫାନ, ଲହରୀ ଆସିଲେ ମଧ୍ୟ ଏହି ଆଇଲ୍ୟାଣ୍ଡକୁ କିଛି କରିପାରିବନି। ଏହି ଆଇଲ୍ୟାଣ୍ଡ ଗୋଟେ ଇଞ୍ଚ ମଧ୍ୟ ହଲିବନି। ଓଡ଼ିଆ ଫ୍ୟାକ୍ଟସ୍ ଏବଂ ଇନଫର୍ମେସନର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦୁବାଇର ସମୁଦ୍ରରେ ମୁଣ୍ଡ ଟେକି ଠିଆ ହୋଇଥିବା ଏହି ବିଲ୍ଡିଂ, ଯାହାକୁ ଦୁନିଆ ବୁର୍ଜ ଅଲ୍ ଆରବ ନାଁରେ ଜାଣନ୍ତି, ଏହି ବିଲ୍ଡିଂକୁ ଡ୍ରିମ୍ ପ୍ୟାଲେସ୍ ଅଫ୍ ଦୁବାଇ ନାଁରେ ମଧ୍ୟ ଜଣାଯାଏ। ଫ୍ରାନ୍ସର ଆଇଫିଲ୍ ଟାୱାରଠୁ ମଧ୍ୟ ଉଞ୍ଚା, 321 ମିଟରର ଲମ୍ବା ଦୁନିଆର ସବୁଠାରୁ ଉଞ୍ଚା ହୋଟେଲ ଅଟେ ବୁର୍ଜ ଅଲ୍ ଆରବ, ଯାହା ପାଇଁ 1 ବିଲିୟନ ଡଲାର ଖର୍ଚ୍ଚ ହୋଇଛି। ମଣିଷକୃତ ଆଇଲ୍ୟାଣ୍ଡରେ ଛିଡ଼ା ଏହି ବିଲ୍ଡିଂ ଦୁନିଆର ସବୁଠାରୁ ପ୍ରଥମ ଏବଂ ଉଞ୍ଚା ବିଲ୍ଡିଂ ଅଟେ ଏବଂ ସବୁଠାରୁ ଅଧିକ ଲକ୍ଜରିୟସ୍ ମଧ୍ୟ। ଯଦି ଆପଣ ଏହି ବିଲ୍ଡିଂକୁ ଭିତରୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଏହା ଉପରେ ଏକ ଭିଡ଼ିଓ ଅଲରେଡ଼ି ତିଆରି କରିସାରିଛୁ। ଏହି ଭିଡ଼ିଓର ଲିଙ୍କ ଡିସ୍କ୍ରିପସନରେ ମିଳିଯିବ। এই ଭିଡ଼ିଓ ପରେ ସେଇଟାକୁ ନିଶ୍ଚୟ ଦେଖନ୍ତୁ। ଦୁବାଇର ରୁଲର ପାଇଁ ବୁର୍ଜ ଅଲ୍ ଆରବକୁ ତିଆରି କରିବାର ନିଷ୍ପତ୍ତି ନେବା ବହୁତ କଠିନ ଥିଲା, କାରଣ 1950ରେ ଦୁବାଇ କେବଳ ମାଛ ଧରାଳିମାନଙ୍କର ଗଡ଼ ଥିଲା ଏବଂ ଯେତେବେଳେ 1960ରେ ଦୁବାଇରେ ତେଲ ବାହାରିଲା, ସେଇଠୁ ଦୁବାଇ କିଛି ଡେଭଲପ୍ କରିବା ଆରମ୍ଭ କଲା। ହେଲେ ଏହି ତେଲ କେବଳ 2016 ପର୍ଯ୍ୟନ୍ତ ହିଁ ବାହାରିବ, ଏହା ସାଇଣ୍ଟିଷ୍ଟମାନେ କହିଥିଲେ। ମାନେ ଦୁବାଇ ପାଖରେ କେବଳ 2016 ପର୍ଯ୍ୟନ୍ତ ହିଁ ସମୟ ଥିଲା। ଦୁବାଇର ପ୍ରିନ୍ସ ଚାହୁଁଥିଲେ ଦୁବାଇକୁ ଏକ ଟୁରିଷ୍ଟ ପ୍ଲେସ୍ରେ କନଭର୍ଟ କରିବା ପାଇଁ। ହେଲେ ଏହା ସମ୍ଭବ କେମିତି ହେବ? କାରଣ ସେତେବେଳେ ଦୁବାଇ ପାଖରେ କେବଳ ତିନିଟି ଜିନିଷ ଥିଲା। ସେଇଟା ହେଲା ସୂର୍ଯ୍ୟ, ସମୁଦ୍ର ଏବଂ ବାଲି। ଏହି ଟାଣ ଖରାରେ କିଏ ଏବଂ କାହିଁକି ଦୁବାଇକୁ ଆସିଥାନ୍ତା? ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଜରୁରୀ ଥିଲା ଟୁରିଷ୍ଟ ପ୍ଲେସ୍ ତିଆରି କରିବାର ଏବଂ ଏହା ସେହି ସ୍ୱପ୍ନ ଥିଲା, ଯାହା ମହମ୍ମଦ ବିନ୍ ରାଶିଦ ଦେଖିଥିଲେ। ଏହି ପ୍ରୋଜେକ୍ଟରେ ଯେଉଁ ଇଞ୍ଜିନିୟର ଟିମ୍ କାମ କରିବ, ସେ ତା'ର ଲିମିଟକୁ କ୍ରସ୍ କରି ବାହାରକୁ ଯିବାକୁ ପଡ଼ିବ, ଏହା ତ ଜଣାଥିଲା ଏବଂ ତାହା ହିଁ ହେଲା। ଶେଷରେ ଇଞ୍ଜିନିୟରିଂ ଟିମ୍କୁ ବୁର୍ଜ ଅଲ୍ ଆରବର କନଷ୍ଟ୍ରକ୍ସନରେ ଏମିତି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଲା, ଯାହାକୁ ସେମାନେ ଇଞ୍ଜିନିୟରିଂର ଇତିହାସରେ କେବେ ଫେସ୍ କରିନଥିଲେ। ଏହି ଚ୍ୟାଲେଞ୍ଜ ଗୁଡ଼ିକ କ'ଣ, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।